ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ମିକ୍ସ ଭେଜ୍। ଆପଣମାନେ ବହୁତ ମିକ୍ସ ଭେଜ୍ ତରକାରୀ ଖାଇଥିବେ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ ବନେଇବି ମିକ୍ସ ଭେଜ୍ ତରକାରୀ। ଏଭଳି ତରକାରୀ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ଆଜିର ରେସିପି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଜାଣିନେବା। ତେଜପତ୍ର ନେଇଛି, ଅଦା ଟିକେ ଗୋଟି ଦେଇଛି, ଧନିଆ ପତ୍ର ନେଇଛି, ଟମାଟୋ ଗୋଟି ନେଇଛି, କଞ୍ଚା ଲଙ୍କା 2 କାଟିକି ରଖିଛି, ମସଲାରେ ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଗରମ ମସଲା, ଜିରା, ଆଉ ପରିବାରେ ନେଇଛି 2-3 ଭେଣ୍ଡି କାଟିକି ରଖିଛି, ଗୋଟିଏ ବାଇଗଣ, 3-5 ଫୁଲକୋବି, ସିମ 4-5, ଗାଜର ଗୋଟେ, ଆଳୁ ଗୋଟେ, ବନ୍ଧାକୋବି ପତ୍ର 3-4 ପତା, ବିମ୍ସ 100 ଗୁଆର 4-5, କ୍ୟାପ୍ସିକମ୍ ଗୋଟେ, ବାଇଗଣ ଗୋଟେ, ଧନିଆ ପତ୍ର ଦେଖନ୍ତୁ କାଟିକି ରଖିଛି 9-10 ଡେମ୍ଫ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇଦେବା, କଢ଼େଇକି ଗରମ ହେବାକୁ ଦେବା। ଦେଖନ୍ତୁ କଢ଼େଇ ଗରମ ହୋଇଯାଇଛି, ଏବେ ଆମେ ଏଥିରେ ତେଲ ଦେବା, 1 ଚାମଚ ତେଲ ଦେବା। ତେଲ ଦେଖନ୍ତୁ ଗରମ ହୋଇଯାଇଛି, ତେଲକୁ ଚାରିଆଡ଼ିକି ଖେଳେଇ ଦେବା। କଞ୍ଚା ଲଙ୍କା ପକାଇଦେବା, ତେଜପତ୍ର ପକାଇଦେବା, ଜିରା 1 ଚାମଚ ପକାଇଦେବା, ଅଦା କୁଟା ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଘିଅ ପକାଇପାରିବେ। ଦେଖନ୍ତୁ ହେଇଗଲାଣି, ଏବେ ଆମେ ଏଥିରେ ପରିବା ପକାଇବା। ପ୍ରଥମେ ଭେଣ୍ଡି ପକାଇଦେବା, ଏବେ ସବୁ ପରିବା ପକାଇଦେବା, ଲୁଣ ଦେବା, ହଳଦୀ ଦେବା, ଏବେ ଗ୍ୟାସ୍ ମାଂସ ମିଡ଼ିୟମ୍ କରିଦେବା। ଦେଖନ୍ତୁ ଏବେ ସିଝିବା ପାଇଁ ଢାଙ୍କି ଦେବା, ଭଜା ଦେଖିନେବା। ଦେଖନ୍ତୁ ପରିବା ସିଝିଯାଇଛି, ଏବେ ଆମେ ଏଥିରେ ମସଲା ପକାଇଦେବା, ଲଙ୍କା ପାଉଡ଼ର 1/2 ଚାମଚ ଦେବେ, ଆପଣଙ୍କୁ ବେଶୀ ପାଟି ପୋଡ଼ା ପସନ୍ଦ ହେଉଛି ବେଶୀ ଦେବେ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଟମାଟୋ ଦେଇଦେବା, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ଏବେ ଆକୁ ଏଭଳି ଟିକେ ଢାଙ୍କି ଦେବା, ଟମାଟୋ ସିଝିବା ପାଇଁ ପରିବାକୁ ଢାଙ୍କି ଦେବା। ଦେଖନ୍ତୁ ଦେଖିନେବା ଭଜା,
ଆସରେ ଆଞ୍ଚ ବଢ଼େଇ ଦେବା। ଦେଖନ୍ତୁ ଗ୍ୟାସର ଆଞ୍ଚ ବଢ଼େଇଥିବ, ଏଥିରେ ଯେଉଁ ପାଣି ଟିକେ ଟିକେ ଥିବ ସେ ସବୁ ଶୁଖିଯିବ। ଏଇଭଳି ବନେଇ ଖାଆନ୍ତୁ, ମିକ୍ସ ଭେଜ୍ ବହୁତ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ କେବେ ବି ଖାଇନଥିବେ। ଯେଉଁମାନେ ନିରାମିଷ ଖାଇବା ପସନ୍ଦ କରନ୍ତି ଏଇଭଳି ଭାଜିକି ଖାଇପାରିବ। ଦେଖନ୍ତୁ ଭଜା ଏବେ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭଜା ଭାଜି ଖାଆନ୍ତୁ। ଏବେ ଆମେ ପାତ୍ରକୁ କାଢ଼ିଦେବା। ଆପଣମାନଙ୍କୁ ଆପଣମାନେ ପିଙ୍କି ଜୋଶୀ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।